ବିଦେଶରେ ମନମୋହିଲା ଗୋଟି ପୁଅ ନୃତ୍ୟ, ମନ୍ତ୍ରମୁଗ୍ଧ ହୋଇଗଲେ ତାଞ୍ଜାନିଆର ଦର୍ଶକ। ତାଞ୍ଜାନିଆରେ ପୁରୀର ବାବା ଗୋରେଖନାଥ ଗୋଟିପୁଅ ନାଟ୍ୟ ସଂଗଠନର ନୃତ୍ୟ ପରିବେଷଣ, ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ଭାରତ ଓ ତାଞ୍ଜାନିଆ ମଧ୍ୟରେ ଦ୍ୱିପାକ୍ଷିକ କୂଟନୈତିକ ସମ୍ପର୍କକୁ 60 ବର୍ଷ ପୂରୁଥିବା ବେଳେ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ପାଳନ କରୁଛି ଭାରତ। ଯାହାକୁ ନେଇ ତାଞ୍ଜାନିଆରେ ଭାରତୀୟ ଦୂତାବାସ ପକ୍ଷରୁ 28-30 ପର୍ଯ୍ୟନ୍ତ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଗୋଟିପୁଅ ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା, ଯେଉଁଥିରେ ପୁରାଣ ସହ ବୃନ୍ଦାବନରେ ଭଗବାନ କୃଷ୍ଣଙ୍କ ରାସଲୀଳା ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ। ବାଗମୟ ସହରର ତାସୁବା ଗ୍ରାଉଣ୍ଡରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ 12 ଜଣିଆ ସଦସ୍ୟଙ୍କ ଗୋଟିପୁଅ ନୃତ୍ୟରେ ଝୁମିଥିଲେ ତାଞ୍ଜାନିଆର ଦର୍ଶକ। କରତାଳିରେ କମ୍ପିଥିଲା ଷ୍ଟେଜ୍, ଅକ୍ଟୋବର 29 ତାରିଖରେ ଦ୍ୱିତୀୟ ଦିନରେ ନ୍ୟାସନାଲ ମ୍ୟୁଜିୟମର ଅଡିଟୋରିୟମରେ ଗୋଟିପୁଅ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନବଦୁର୍ଗା ଏବଂ ଦଶାବତାର ପରିବେଷଣ ଦର୍ଶକଙ୍କ ମନ ମୋହିଥିଲା। ଅକ୍ଟୋବର 30ରେ ତୃତୀୟ ଦିନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ ନାଚ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ସାଜିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।